ସାଙ୍ଗମାନେ, ଆପଣ କୋହିନୂର ହୀରା ବିଷୟରେ ତ ଶୁଣିଥିବେ। ଏହା ବିଶ୍ୱର ସବୁଠାରୁ ବଡ଼ ଏବଂ ପ୍ରସିଦ୍ଧ ହୀରା ମଧ୍ୟରୁ ଅନ୍ୟତମ, ଯାହାର ମୂଲ୍ୟ ଆକଳନ କରିବା ଆଜି ପର୍ଯ୍ୟନ୍ତ ମଧ୍ୟ ଅସମ୍ଭବ ସାବ୍ୟସ୍ତ ହୋଇଛି। ସାମାନ୍ୟ ଦେଖାଯାଇଥିବା ଏହି ହୀରା, ଏହା ମଧ୍ୟରେ ଅନେକ ରହସ୍ୟମୟୀ ଘଟଣା ଲୁଚି ରହିଛି। ଇତିହାସ ସାକ୍ଷୀ ରହିଛି ଯେ କୋହିନୂରକୁ ଆପଣାଇଥିବା ପ୍ରତିଟି ବ୍ୟକ୍ତି ବର୍ବାଦୀର ସ୍ୱାଦ ଚାଖିଥିଲା। ଏକଥା ମଧ୍ୟ କୁହାଯାଏ ଯେ ଅନେକ ବଂଶର ଉତ୍ଥାନ ଏବଂ ପତନର ସାକ୍ଷୀ କୋହିନୂର ରହିଆସିଛି। କୋହିନୂର ଶବ୍ଦର ଅର୍ଥ ହେଉଛି ଆଲୋକର ପର୍ବ ବା ଦ ମାଉଣ୍ଟେନ୍ ଅଫ୍ ଲାଇଟ୍। ଏହାର ଓଜନ 105.6 କ୍ୟାରେଟ୍ ବା 21.12 ଗ୍ରାମ, ଯାହାକି ଏବେ ବ୍ରିଟିଶ ମହାରାଣୀଙ୍କ ମୁକୁଟରେ ଶୋଭା ପାଉଛି। କୁହାଯାଏ ଯେ ଏହି ହୀରା ପ୍ରଥମରୁ 793 କ୍ୟାରେଟ୍ର ଥିଲା। ବାରମ୍ବାର କାଟିବା ଏବଂ ପରୀକ୍ଷା ନିରୀକ୍ଷା କରିବା ଦ୍ୱାରା ଏହା ଏବେ 105.6 କ୍ୟାରେଟ୍ର ରହିଛି। କୋହିନୂରର ଭାରତ ସହିତ ସମ୍ପର୍କ। କୋହିନୂର କେବଳ ଏକ ହୀରା ନୁହେଁ, ବରଂ ଏହା ଭାରତର ସଂସ୍କୃତି ଏବଂ ପରମ୍ପରାର ଏକ ଅଭିନ୍ନ ଅଙ୍ଗ ଅଟେ। ଏହାର ଜନ୍ମ ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟର ଗୋଲକୁଣ୍ଡା ହୀରା ଖଣିରେ ହୋଇଥିଲା। କୋହିନୂରର ପୌରାଣିକ ଇତିହାସ। କୁହାଯାଏ ଯେ ଭଗବାନ ସୂର୍ଯ୍ୟ ନିଜର ଭକ୍ତ ସତ୍ୟଜିତର ତପସ୍ୟାରେ ପ୍ରସନ୍ନ ହୋଇ ଏହି ହୀରାକୁ ବରଦାନ ସ୍ୱରୂପ ଦେଇଥିଲେ। ଏହିଠାରୁ କୋହିନୂର ଉତ୍ପତ୍ତି ସହିତ ଅଭିଶପ୍ତର କାହାଣୀ ଆରମ୍ଭ ହୁଏ। ପୁରାଣ ଅନୁସାରେ ଦିନେ ଏହି ହୀରା ସତ୍ୟଜିତଙ୍କଠାରୁ ହଜି ଯାଇଥିଲା ଏବଂ ଏହାର ମିଥ୍ୟା ଆରୋପ ଶ୍ରୀକୃଷ୍ଣଙ୍କ ଉପରେ ଲାଗିଥିଲା। ହେଲେ ଶ୍ରୀକୃଷ୍ଣ ଏହି ହୀରାକୁ ଖୋଜି ସତ୍ୟଜିତଙ୍କୁ ଦେଇଥିଲେ ଏବଂ ସତ୍ୟଜିତ ଶ୍ରୀକୃଷ୍ଣଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ତାଙ୍କୁ ହିଁ କୋହିନୂର ହୀରାଟି ଉପହାର ସ୍ୱରୂପ ପ୍ରଦାନ କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ଉପରେ ଲାଗିଥିବା ମିଥ୍ୟା ଆରୋପ ହେତୁ କୋହିନୂର ହୀରା ଅଭିଶପ୍ତ ହୋଇଯାଇଥିଲା ଏବଂ କୁହାଯାଏ ଯେ ଏହି ହୀରା ପାଇଁ ଯଦୁ ବଂଶର ବିନାଶ ହୋଇଥିଲା। ଯଦୁ ବଂଶର ବିନାଶ ପରେ ଏହି ହୀରା ଇତିହାସରେ କେଉଁଆଡ଼େ ନିଖୋଜ ହୋଇଗଲା ଏବଂ ମଧ୍ୟଯୁଗ ପର୍ଯ୍ୟନ୍ତ ଏହାର କୌଣସି ଉଲ୍ଲେଖ ମିଳିପାରିନାହିଁ। ପରେ 1306 ମସିହାରେ ଏହା ଉପରେ ଏକ ଲିଖିତ ବିବରଣୀ ଆସିଲା, ଯେଉଁଥିରେ ଉଲ୍ଲେଖ ରହିଥିଲା କି ଯେଉଁ ବ୍ୟକ୍ତି ଏହି ହୀରାକୁ ପାଖରେ ରଖିବ, ସେ ବର୍ବାଦୀର ସାମ୍ନା କରିବ। ହେଲେ ସେ ସମୟର ଶାସକମାନେ ଏହାକୁ ହସରେ ଉଡ଼ାଇ ଦେଇଥିଲେ। ଜଣାଯାଏ ଯେ ଏହି ହୀରା 14ଶହ ଶତାବ୍ଦୀ ବେଳକୁ କାକତୀୟ ରାଜବଂଶ ପାଖରେ ଥିଲା। ହୀରାଟି ଅଭିଶପ୍ତ ହୋଇଯାଇଥିବାରୁ ଏହି ରାଜବଂଶ କିଛିଦିନ ମଧ୍ୟରେ ସମ୍ପୂର୍ଣ୍ଣ ବିଲୀନ ହୋଇଗଲା। ପରେ ପରେ ଏହି ହୀରାର ଚମକରେ ବିମୋହିତ ହୋଇ ତୁଗଲକ ରାଜବଂଶ କାକତୀୟଙ୍କଠାରୁ ଛଡ଼ାଇ ନେଇଥିଲେ। ମୋଗଲ ସାମ୍ରାଜ୍ୟର ଆକ୍ରମଣ ଫଳରେ ତୁଗଲକ ବଂଶର ନାଶ ହୋଇଥିଲା। ପରେ ଏହି ହୀରା ମୋଗଲଙ୍କ ଅଧୀନରେ ଥିଲା। ଅତ୍ୟଧିକ ଅହଙ୍କାର ଏବଂ ଗର୍ବ ଯୋଗୁଁ ମୋଗଲ ରାଜାମାନେ ଏହି ହୀରାର ମହତ୍ତ୍ୱ ବୁଝିପାରିନଥିଲେ ଏବଂ ଧୀରେ ଧୀରେ ମୋଗଲ ସାମ୍ରାଜ୍ୟର ମଧ୍ୟ ପତନ ଆରମ୍ଭ ହୋଇଯାଇଥିଲା। ଇତିହାସ ସାକ୍ଷୀ ଅଛି ଯେ ଯେତେବେଳେ ଏହି ହୀରା ମୋଗଲ ସମ୍ରାଟ ଶାହଜାହାନଙ୍କ ପାଖରେ ଥିଲା, ସେହି ସମୟରେ ତାଙ୍କ ପ୍ରିୟ ପତ୍ନୀ ମମତାଜଙ୍କ ମୃତ୍ୟୁ ଘଟିଥିଲା ଏବଂ ଶାହଜାହାନଙ୍କୁ ବନ୍ଦୀ କରାଯାଇଥିଲା। ପରେ ପରେ ଏହି ହୀରାଟି ଅନେକ ସାମ୍ରାଜ୍ୟ ହାତରେ ଲାଗି ଏହାର ଦୁର୍ଗତିର କାରଣ ସାଜିଥିଲା। ଏହାପରେ ହୀରାଟି ନାଦିର ଶାହଙ୍କ ହାତରେ ଲାଗିଥିଲା ଏବଂ ସେ ଏହାକୁ ଆଫଗାନିସ୍ତାନ ନେଇଯାଇଥିଲେ। ଏହାର କିଛି ଦିନ ପରେ କିଛି ଶତ୍ରୁ ନାଦିର ଶାହଙ୍କୁ ନିର୍ମମ ହତ୍ୟା କରିଥିଲେ। ନାଦିର ଶାହଙ୍କ ପରେ ହୀରାଟି ଦୁରାନୀ ଶାସକଙ୍କ ହାତରେ ଲାଗିଥିଲା ଏବଂ ତାଙ୍କର ମଧ୍ୟ ସମଦଶା ଘଟିଥିଲା। ଭାରତୀୟ ବୀର ରଣଜିତ ସିଂ ଆଫଗାନ ବିଜୟ ପରେ ହୀରାଟିକୁ ନିଜ ସହ ଭାରତ ନେଇ ଆସିଥିଲେ। ଅଭିଶପ୍ତ ହୀରାକୁ ନିଜ ପାଖରେ ରଖିବା ପରେ ତାଙ୍କର ଶକ୍ତିରେ ହ୍ରାସ ଘଟିଥିଲା ଏବଂ ସେ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ପରେ ପରେ ବ୍ରିଟିଶ ଶାସକ ଭାରତ ଉପରେ ଆକ୍ରମଣ କରି ଏହି ହୀରାକୁ ଭାରତରୁ ନେଇଯାଇଥିଲେ। ସେ ସମୟରେ ସାରା ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିଥିବା ବ୍ରିଟିଶ କୋହିନୂରର ପ୍ରଭାବରେ ତଳିତଳାନ୍ତ ହେବାକୁ ଲାଗିଲା। ପରେ ବ୍ରିଟିଶ ନିଜର ଚତୁରତା ବଳରେ ହୀରାଟିକୁ ଦୁଇ ଖଣ୍ଡ କରିଦେଇଥିଲା, ଯାହାକି ଏବେ ବ୍ରିଟିଶ ରାଣୀଙ୍କ ମୁକୁଟରେ ଶୋଭା ପାଉଛି। ସାଙ୍ଗମାନେ, ଆଜିର ଏହି ଭିଡିଓଟି ଆପଣମାନଙ୍କୁ କାହାଣୀ ପରି ଲାଗିପାରେ। ଏହାକୁ ବିଶ୍ୱାସ କରିବା ନ କରିବା ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ଉପରେ ନିର୍ଭର କରେ। ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ରହିଥାଏ, ତେବେ ଆମକୁ ଜଣାଇବାକୁ ଭୁଲିବେ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ।